ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା କମୁନା କରଙ୍ଗା ଭତା ଗାଁର ଦେବାର୍ଜନ ଛତ୍ରିଆ। ତିନି ଝିଅ ଓ ଗୋଟିଏ ପୁଅ ଏବଂ ସ୍ତ୍ରୀ ସହ ଛଅ ଜଣ ପରିବାର ଗରିବ ଲୋକ ହୋଇଥିବାରୁ କାମ ଅନ୍ୱେଷଣରେ ପେଟ ପାଟଣା ପାଇଁ ନିଜ ଝିଅ ସହ ସୁଦୂର ହାଇଦ୍ରାବାଦର ପଇଦା ପଲାଇ ଯାଇଥିଲେ। କଣ୍ଟାବାଞ୍ଜି ସହରର ଜଣେ ଦାଦନ ସର୍ଦ୍ଦାର 70,000 ଟଙ୍କା ଦେଇ ଏମାନଙ୍କୁ ହାଇଦ୍ରାବାଦ ନେଇଥିବା କୁହନ୍ତି ଦେବାର୍ଜନ। ତେବେ ସେଠାରେ ଇଟାଭାଟି ମାଲିକ ମାର୍ପିଟ୍ କରିବାରୁ ଜୀବନ ବଞ୍ଚାଇ ଲୁଚି ପଳାଇ ଆସିବାକୁ ବାଧ୍ୟ ହୋଇଥିଲେ ଉଭୟ ବାପା ଝିଅ। ସେହିପରି କଳାହାଣ୍ଡି ଜୟପାଟଣା ପିପଳଗୁଡ଼ାର ଦିଆଲୁନିଆଲ ଓ ନୂଆଗଡ଼ାର ନୀଳାମ୍ବର ଧଙ୍ଗଡ଼ା ମାଝିଙ୍କ ହାତ କଟା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ସେହି ଘଟଣାରେ ଗତ ସୋମବାର ଦିନ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଘଟଣା ସମୟରେ ରାଜ୍ୟ ସରକାର 4,00,000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଲେ, କିନ୍ତୁ 2,00,000 ଟଙ୍କା ଦେଇ ଠକିଦେଲେ। ଦିଆଲୁନିଆଲ ଭୂମିହୀନ ହୋଇଥିବା ବେଳେ 4 ଡେସିମିଲ ଜାଗା ଦେବା ସହ ଆବାସ ଯୋଜନାରେ ସାମିଲ କରାଯିବା କଥା ମଧ୍ୟ ଫସର ଫାଟିଗଲା। ବୁଢ଼ୀମା ଓ ପୁଅ ସଂସାରରେ ରୋଜଗାରିଆ ପୁଅର ହାତ କଟା ପରେ ବେସହାରା ହୋଇ ପଡ଼ି ରହିଛନ୍ତି। ଖାଲି ଏହି ଦୁଇଟି ଘଟଣା ନୁହେଁ, ଥୁଆମୂଳ ରାମପୁର ଥାନା ସିନ୍ଧି ପଦର ପଞ୍ଚାୟତ ସମାଲପରା ଗାଁର ଡୁମେନ ମାଝିଙ୍କ ସାନ ପୁଅ ବିନାରଂସୀ ମାଝି ଦାଦନ ଖଟିବାକୁ ଯାଇ ତାମିଲନାଡୁର ସରକାରୀ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଅର୍ଥ ଅଭାବ ଯୋଗୁଁ ସବୁ ଗାଁକୁ ଫେରିପାରିନଥିଲା। 60,000 ଟଙ୍କା ଦେଇଥିଲେ ସବୁ ଗାଁକୁ ପହଞ୍ଚିଥାନ୍ତା। ମୃତ୍ୟୁ ଶ୍ରମିକଙ୍କ ପରିବାର 21 ବୁଧବାର ତାମିଲନାଡୁ ପହଞ୍ଚି ଶବଦାହ କରିଥିବା ସୂଚନା ମିଳିଛି। ଆମର୍ ଜିତ୍ ସାଙ୍ଗେ ଭାଗି ଆସିଲୁ। ଖୁବ୍ ମାରାପିଟା କରୁଥିଲା ମୋକେ, ମୋର ମୋବାଇଲ୍କେ ବି ଦିନେ ନେଇଗଲା। ମୋକେ ଆପିସ୍ ତି ମାରମି ବୋଲିକରି ମୋର ହାତକେ ଧରିଥିଲା, ଲେକିନ୍ ମୋକେ ମାଝି ପିଲା ବୋଲିକରି ମାନି ନି ପାରିଲା। ହେମାର ନନି ମାନ ଯାର ହେଁ ନା ହେମାର ଘରବାଲା କରକେ ଯୋଉ ପଇଦା ପୁଲି ଯାର ହେଁ ତ ମାରାପିଟା କରି ତାଲି ଲୁକାକେ ଭାଗାଇନ୍। ଏକରା କାମକୁ ବାର ମିଲଥିସ୍ କେଲେ ଯାଥେନ କାଁ ଗିଆ ଲୀଲାମ୍ବର ଧମରା ମାଝି ଗାର ମୋକେ ନିକର ଖେପେ ଦେଲେ, 2,00,000 ଟଙ୍କା ଖେଇଦେଲେ। ଆଜି ନି ଦେମୁ କାଲକେ ନି ଦେମୁ ବୋଲି ପଇସା କହିଲେ, କେବେ ବି ନେଇ ଆଣିଦେଲା। କି ସେମାନେ ଆମକେ ଜବରଦସ୍ତ ନା 15 ଦିନ ପରେ ରଖିଲେ ଆର ଆମେ ଗୋଟେ ମୋର ଖାଇବାର ଆର ଗୋଟେ ମୋର ନେଇ ଖାଇବାର, ଆର ଆମକେ ପିଠା ମରା ବି କର, ଆର ଯେନ୍ ଘର ଦେମୁ ବେଲେ ହେଟା ବି ନେଇ ଦେଲେ, ଆର ଜାଗା 4 ଡେସିମିଲ ଦେମୁ ବେଲେ ହେଟା ବି ଦେଇ ନେଇ ପାରବା। ସେପଟେ ଦାଦନ ଦୁଃଖ ଅର୍ଥାତ୍ ମାନବ ଶ୍ରମିକ ଚାଲାଣର ମହା ଖୁଲାସା କରିଛି NCRB ରିପୋର୍ଟ। ରିପୋର୍ଟ ଅନୁଯାୟୀ ଦେଶରେ ସର୍ବାଧିକ 653 ଜଣ ମାନବ ଶ୍ରମିକ ଓଡ଼ିଶାରୁ ବାହାରକୁ ଚାଲାଣ ହୋଇଛନ୍ତି। 2020 କୋଭିଡ ମହାମାରୀ ବେଳେ ସମଗ୍ର ଦେଶରେ 1,247 ମାନବ ଶ୍ରମିକ ଜୋର ଜବରଦସ୍ତି ବାହାରକୁ ଚାଲାଣ ହୋଇଥିବା ବେଳେ କେବଳ ଓଡ଼ିଶାରୁ 653 ଜଣ ବାହାରକୁ ଚାଲାଣ ହୋଇଛନ୍ତି, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିରୋଧୀଙ୍କ କହିବା କଥା, ରାଜ୍ୟର ସର୍ବାଧିକ ଦାଦନ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ରହିଛନ୍ତି। ଏହି ସବୁ ଜିଲ୍ଲାରୁ ଲୋକମାନେ ଗୁଜରାଟ, ମଧ୍ୟପ୍ରଦେଶ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭଳି ରାଜ୍ୟକୁ ଯାଇ ସୂତାକଳ, ଚୁଡ଼ି କାରଖାନା, ନିର୍ମାଣ ଶ୍ରମିକ ଭଳି କାର୍ଯ୍ୟ କରି ସେହି ରାଜ୍ୟମାନଙ୍କର ଆର୍ଥିକ ମାନଦଣ୍ଡକୁ ଶୀର୍ଷରେ ପହଞ୍ଚାଇଛନ୍ତି। ଆଉ ଏହାର ମୁଖ୍ୟ କାରଣ ଓଡ଼ିଶାରେ ସେମାନଙ୍କୁ କାମ ନ ମିଳିପାରୁ ବୋଲି କହିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି BJD। ସର୍ବାଧିକ କ୍ରାଇମ ଗଞ୍ଜାମ ଏବଂ ବ୍ରହ୍ମପୁର ଅଞ୍ଚଳରେ ହେଉଛି, ଆଉ ସର୍ବାଧିକ ଦାଦନ ମଧ୍ୟ ସେହି ଅଞ୍ଚଳରୁ ଯାଉଛନ୍ତି। ତେଣୁ ଗୋଟେ ପଟେ ନିଯୁକ୍ତି ଦେଇପାରୁନାହାନ୍ତି, ଆଉ ଗୋଟେ ପଟେ ଅପରାଧ ବଢ଼ୁଛି ଏବଂ ପୋଲିସର ନିଷ୍କ୍ରିୟତା ମଧ୍ୟ ଦେଖିବାକୁ ମିଳୁଛି। ନବୀନ ବାବୁ, ତମ ଗାଁ ଲୋକ ବେଶୀ ହିଞ୍ଜିଳି ଲୋକ ବେଶୀ ଦାଦନ, ତମେ ସିନା ଏଠି ରହିଯାଇଛ ମନ, ସେଠି ଦାଦନ ତମ ଗାଁରେ। ଆମେ କେହି କୋଟି ୱାର୍କିଂ ଡେ ଯାହା ଭିତରେ କାମ କରିଛୁ, ଆଉ ଜୀବନ ସହିତ ଜୀବିକାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗମ୍ଭୀରତା ସହିତ ନେଇକି ସଂଯୋଗ କରିଛନ୍ତି। ଓଡ଼ିଶାରେ ପ୍ରାକୃତିକ ସମ୍ପଦର ଅଭାବ ନାହିଁ। ଖଣି, ଖଦାନ, ଜଙ୍ଗଲ ସମ୍ପଦ, ସୁଦୀର୍ଘ ସମୁଦ୍ର ତଟ, ହସ୍ତଶିଳ୍ପ ଭଳି ଅନେକ ପ୍ରାଚୁର୍ଯ୍ୟର ଭଣ୍ଡାର ଓଡ଼ିଶାରେ ରହିଥିବା ବେଳେ ଓଡ଼ିଆ ପୁଅ ବାହାରେ ଦାଦନ ଖଟିବା ସରକାରଙ୍କ ଅପାରଗତା କୁହାଯିବନି ତ ଆଉ କ'ଣ ବା କୁହାଯିବ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, କଳାହାଣ୍ଡିରୁ ଭାରତ ବିଶି ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।